କାନ୍ଦିଲା ଛୁଆକୁ ଆଜ୍ଞା ପରିବାର ବର୍ଗ ମା ଠାରୁ ଅଲଗା କରିଦେଲେ ବଂଶାନରେ ଦାସ କରିଦେଲେ ହେଲେ ୟା ଭିତରେ ଅନେକ ଦିନ ବର୍ଷ ହୋଇଗଲା ଗୋପବନ୍ଧୁ ଦାସ ରିଲିଫ ବାନ୍ଧି ବନ୍ୟା ପ୍ଲାବିତ ଅଞ୍ଚଳରୁ ସ୍ୱାଣ୍ଡ ଗ୍ରାମକୁ ପ୍ରତ୍ୟାବର୍ତ୍ତନ କଲେ ଗଲାବେଳେ ପତ୍ନୀ କାନ୍ଦୁଥିଲେ ଆସିଲା ବେଳେ ପାଦ ଦୁଇଟି ଧରି ପତ୍ନୀ କାନ୍ଦି ଚାଲିଲେ ରକ୍ତ ମାଂସ ଶରୀରରେ ମା ବାପ ଡାକରୁ ବଞ୍ଚିତ ହୋଇଥିବା ଗୋପବନ୍ଧୁ ଦାସ ଆଜ୍ଞା ଲେଖିଦେଲେ ତାଙ୍କ ଅମୀୟ ଲିଖନୀକୁ ଚାଳନା କରି କଲେ ମିଶୁ ମରଦେହ ଏ ଦେଶ ମାଟିରେ ଦେଶବାସୀ ଚାଲି ଯାଆନ୍ତୁ ପିଠିରେ ଦେଶର ସ୍ୱରାଜ୍ୟ ପଥି ଯେତେ ଗାଢ ପ୍ରକୃତରେ ଏ ମା ମାନେ ଏ ବାପା ମାନେ ଏ ପିଲାମାନେ ଏ ଭାଇମାନେ ଟିକେ ଶ୍ରବଣ କର ଗୋପବନ୍ଧୁ ଦାସଙ୍କର ଶରୀରରେ ଏମିତି କେତେ ମାଂସ ଆଡ଼ ଥିଲା ଯେ ରାଜ୍ୟର ଗଣାଜ୍ଞା ପୁରିଗଲା ନା ତାଙ୍କ ଅମୀୟ ଲିଖନରେ ଏମିତି ଲେଖନୀର ଛଟା ଥିଲା ଯେ ତା ଆମକୁ ନିଃସ୍ୱାର୍ଥ ପରତା ଶିଖାଇ ଦେଇ ଚାଲିଗଲା ତେଣୁ ଆଜ୍ଞା ଏ ତ ଥିଲା ନାରାୟଣ ବିଶ୍ୱାସ ବର୍ଷାଇ ଦିଅନ୍ତୁ ବିଦ୍ୟାବୁଦ୍ଧି ପ୍ରଦାନ କରନ୍ତୁ ସର୍ବ ସୁଖରେ ରଖନ୍ତୁ ସପରିବାରଙ୍କର ମଙ୍ଗଳ କରନ୍ତୁ ସର୍ବେ ବୋଲାନବେ କବାର ଋଷିକୁ ଜଗତକର୍ତ୍ତା ବିଶ୍ୱ ଚିନ୍ତାମଣି ବିଶ୍ୱାସ ବର୍ଷ ଦିଅନ୍ତୁ ବିଦ୍ୟାବୁଦ୍ଧି ପ୍ରଦାନ କରନ୍ତୁ ସର୍ବ ସୁଖ ରଖନ୍ତୁ ଚଲାପଥକୁ ସୀମିତ କରନ୍ତୁ ସର୍ବେ ବୋଲାନବେ କବାର ତେଣୁ ଆଜ୍ଞା ବାର ବର୍ଷର ବାଳକ ଧର୍ମପଦ କୋଣାର୍କ ମନ୍ଦିରର ମୁଣ୍ଡିକୁ ମାରି କଳା ଘୁମୁର ପାଣିରେ ପ୍ରାଣକୁ ବିସର୍ଜନ କରିଦେଲା ପଛେ ଆଜ୍ଞା ପିତାଶ୍ରୀଙ୍କର କଥାକୁ ରକ୍ଷା କଲା ନିଜ ଜୀବନକୁ ବିସର୍ଜନ କଲା ସାନ ସିନା ଦାନ ତା ମହାନ ତାର ପରିଚୟ ଦେଇ ଚାଲିଗଲା ବାଜି ରାଉତ ଇଂରେଜ ଫୌଜ ଆଗରେ ଛାତିକି ପାଟି ଦେଇଥିଲେ ପଡ଼ିଛ ନା କିନ୍ତୁ ଇଂରେଜ ଫୌଜମାନଙ୍କୁ ନା ପରେ ନଦୀ ପାର କରେଇ ଦେଇନଥିଲେ ଆସିଯିବା ଆମର ବିଷୟବସ୍ତୁକୁ ଆଜ୍ଞା ଦେବଗୁରୁ ବୃହସ୍ପତିଙ୍କର ପୁତ୍ର କଚ୍ଚ ଅଳି କରୁଛି କାହା ନିକଟରେ ନା ଦେବାଧି ଦେବରାଜ ଇନ୍ଦ୍ରଙ୍କର ନିକଟରେ କହିଲେ ହେ ଦେବାଧି ଦେବରାଜ ଇନ୍ଦ୍ର ମୋର ଗୋଟିଏ ଛୋଟିଆ ଉଦାହରଣ ଶ୍ରବଣ କରନ୍ତୁ କହିଲେ ସପ୍ତ ବର୍ଷ